ଜୀବନରେ ଏମିତି ଜଣେ ମଣିଷ ରହିବା ଜରୁରୀ, ଯିଏ ତମ କଷ୍ଟକୁ କେବଳ ଶବ୍ଦରେ ନୁହଁ, ମନରୁ ଅନୁଭବ କରିପାରେ। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। ଯିଏ ତମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଆପେ ଆପେ ବୁଝିଯିବ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖିଲେ ରଙ୍ଗ ବଦଳାଏ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦ ଠାରୁ ହାର୍ଡ଼ ୱାର୍ଡ଼ସ୍ ଆଉ କିଛି ନାହିଁ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ରହିଥିଲେ ମଧ୍ୟ ପାଖରେ ଅଛି ବୋଲି ମନେ ହୁଏ। ପାଟିରେ ଖାଲି ନିଜର ନିଜର ତ ସମସ୍ତେ କହନ୍ତି, କିନ୍ତୁ କିଏ ପ୍ରକୃତରେ ଆପଣାର ତାହା ତ କେବଳ ସମୟ ହିଁ କହିଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ ଆଉ କିଏ ଭଲରେ ରହିବା ପାଇଁ ଶିଖାଏ, ତ ଆଉ କିଏ ବିଶ୍ୱାସ କଲେ ଠକ୍କର ଖାଇବାକୁ ହୁଏ ତାହା ମଧ୍ୟ ଶିଖେଇ ଦିଏ। ଆଶା କରିବା ଭୁଲ ନୁହେଁ, ଭୁଲ ଲୋକ ପାଖରୁ ଆଶା କରିବା ସବୁଠାରୁ ବଡ଼ ଭୁଲ। ଦୁନିଆରେ ମଣିଷ ସେଇଠି ହାରିଯାଏ, ଯେଉଁଠି ନିଜ ଲୋକଟି ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରିଥାଏ। ସମ୍ପର୍କକୁ ଗୋପନ ରଖ ମନା ନାହିଁ, କିନ୍ତୁ ଅସ୍ୱୀକାର କର ନାହିଁ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ ଆଖିରୁ ଲୁହ ବୋହି ଆସେ, ଆଉ ସେ ଲୁହକୁ କେବଳ ହାତ ହିଁ ପୋଛେ। ଅନ୍ୟକୁ ବିଶ୍ୱାସ କର, ହେଲେ ଆଖି ବନ୍ଦ କରି ନୁହେଁ, ନହେଲେ ନିଜେ ଠୋକରରେ ପଡ଼ିଯିବ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ବିଶ୍ୱାସ ଭଳି ଶବ୍ଦର ମହତ୍ତ୍ୱ କରିବା ଶିଖ, କାହିଁକିନା ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥା ଗୁଡ଼ାକ ବି ମିଛ ଲାଗିଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଯିଏ ସଚ୍ଚା ପ୍ରେମ କରିଥାଏ ତା ପାଖରେ ଏଇ ଦୁଇଟି ଭିନ୍ନ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସେ ସହି ପାରିନଥାଏ ଏବଂ ନିଜ ପ୍ରେମର ଦୁଃଖ ସମୟରେ ସେ ତାର ହାତ କେବେ ଛାଡ଼ି ନଥାଏ।